ଦେଖନ୍ତୁ ଆମର ବାଦାମରେ ଚଢ଼େଇ ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ। ଦେଖନ୍ତୁ ଆମ ସୁନ୍ଦରୀ ଏଠି ବସିକି କରୁଛନ୍ତି, ହସି ଦିଏ ଟିକେ। ତାପରେ କଣ କରାଯିବ? ତାପରେ ଆମର ବାଦାମ କିଣିକି ଆସିଛି 80 ଟଙ୍କା କିଲୋ ଦେଇକି ଆଣିଛି ଖାଲି କରିବା ପାଇଁ, କାରଣ ଏଟା ଖାଇବା ପାଇଁ। ନାଲକୋ SBM ସ୍କୁଲରେ ଗୋଟେ କମ୍ପିଟିସନ ଅଛି ତ ତା ପାଇଁ ପ୍ରିପାରେସନ ଚାଲିଛି। ମୋର ଗଛରେ ଅଲମୋଷ୍ଟ କଲର କରିବା ସରି ଆସିଲା ନା, ତ କଣ କହିବେ? ଇଏ ଭଲ କିନା ଧୋ ଦେଖନ୍ତୁ କେତେ ସୁନ୍ଦର କେତେ କେତେ କଲର ଆଣା ହେଇଛି। ଆମେ ଆଣିଛୁ ଗୋଟେ ତିନିଟା, ଗୋଟେ ଗୋଲ୍ଡେନ ର ଝିଙ୍କ, ଗୋଟେ ସିଲଭର ର ଝିଙ୍କ ଆଣ୍ଡ ଗୋଟେ ପିଙ୍କ ର ଝିଙ୍କ। ତ ପ୍ଲିଜ କମେଣ୍ଟ କରି କହିବେ ଆପଣ ମାନଙ୍କୁ କେମିତି ଲାଗୁଛି। ବହୁତ କଷ୍ଟ କନା ଭିଡିଓ କରୁଛୁ, ଲାଇକ ଦବ ଦେଖିବ କି ଦିନ ତମ ମୋବାଇଲ ଫାଟିଯିବ। ଆଉ କମେଣ୍ଟ ବି କରିବି କହିବ। ଏବେ ଆମେ ତାକୁ କିଛି ସମୟ ପାଇଁ ଖରାରେ ଶୁଖେଇ ଆମର ଆସି ଯାଇଛି, ତ ଆମେ ଆର ଚୁପାରେ ଏବେ ଚଢ଼େଇ ବନେଇବା। ଦେଖିବା କେମିତି ମୁଞ୍ଜି ଅଛି କି ଲସି। ଚାଲନ୍ତୁ ଆମେ ଏବେ ବାଦାମକୁ କଲର କରିବା। ସ୍ପିଡି କରିବାର ଅଛି କାରଣ କ୍ରାଫ୍ଟ ବନେଇଲେ ଆମର ଟାଇମ ନାହିଁ, ସେଥିପାଇଁ ଆମେ ଘିରଘିରେଇ ଦଉଛୁ। ଦେଖନ୍ତୁ ଆମର ବାଦାମରେ କଲର ଆମେ ଦେଇ ସାରିଛୁ, ତାକୁ ଆମେ କିଛି ସମୟ ଖରାରେ ଶୁଖେଇବାକୁ ଛାଡ଼ିଦବା। ଦେଖନ୍ତୁ ଆମର ଚଢ଼େଇର ଥଣ୍ଟ କରାହଉଛି। ଏବେ ଆମେ ଚଢ଼େଇର ଆଖି ତିଆରି କରାହଉଛି। ତ ଫାଷ୍ଟ ଆମେ ଦେଖନ୍ତୁ ହ୍ୱାଇଟ କଲର ଦଉଛୁ, ତାପରେ ହ୍ୱାଇଟ ପରେ ବ୍ଲାକ୍ କଲର ଦିଆହବ। ମୁଁ ଆପଣଙ୍କୁ ପୁରାପୁରି ଦେଖି ଦଉଛି, ଦେଖନ୍ତୁ ଚଢ଼େଇ ପରି ଦେଖାଯାଉଛି ନା, ବହୁତ କ୍ୟୁଟ ଦେଖାଯାଉଛି ନା, ଚଢ଼େଇ ପରି ପୁରା ଦେଖାଯାଉଛି। ଦେଖନ୍ତୁ ଆମର ବାଦାମରେ ଚଢ଼େଇ କରାହେଇଛି। ଆଉ ପ୍ଲିଜ କମେଣ୍ଟ କରି କୁହନ୍ତୁ ଆପଣ ମାନଙ୍କୁ କେମିତି ଲାଗୁଛି ଆମ ବାଦାମର ଚଢ଼େଇ। ଗଛ ଡାଳରେ ବସିଲେ ନା, ଅଠା ସାହାଯ୍ୟରେ ତାକୁ ବସେଇ ଦିଆ ହଉଛି। କିନ୍ତୁ ଆମର କ୍ରାଫ୍ଟ ରେଡି, ବାଦାମ ଚୋପାର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ହେଇଛି। ଆଉ ପ୍ଲିଜ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ଆମର କ୍ରାଫ୍ଟ ରେଡି, ତ ଦେଖନ୍ତୁ କେମିତି ବାଦାମ ଚୋପାର ଛୋଟ ଛୋଟ ଶୁଆ କେମିତି ହେଇଛି। ଆଉ ପ୍ଲିଜ କମେଣ୍ଟ କରି କୁହନ୍ତୁ ଆପଣ ମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ ଆମର ସୁନ୍ଦର କ୍ରାଫ୍ଟ ବାଦାମ ଯେ କେମିତିକା ଛୋଟ ଛୋଟ ଶୁଆ ତିଆରି କରାହେଇଛି।